ପୋଖରୀ କୂଳରେ ଧନୀ ଶାଶୁର ବଡ଼ ବଙ୍ଗଳା। ସ୍ନେହଲତାଙ୍କର ଗୋଟିଏ ବହୁତ ବଡ଼ ଆଉ ସୁନ୍ଦର ବଙ୍ଗଳାଟେ ଥିଲା ପୋଖରୀ କୂଳରେ। ସହରଠୁ ଅଳ୍ପ ଦୂର ଗଲା ପରେ ପୋଖରୀ କୂଳରେ ତାଙ୍କର ଏ ସୁନ୍ଦର ବଙ୍ଗଳାଟି ବନିଥିଲା। ବଙ୍ଗଳାଟି ତାଙ୍କ ସ୍ୱାମୀ ରାଧାକାନ୍ତ ବାବୁ ତାଙ୍କ ନାଁରେ କରିଦେଇଥିଲେ। ସ୍ନେହଲତା ସେଦିନଠୁ ବହୁତ ଘମଣ୍ଡି ଆଉ ଅହଙ୍କାରୀ ବନିଯାଇଥିଲା। ମନକୁ ମନ ସେ ଭାରି ବୁଦ୍ଧିମାନ ଭାବେ ନିଜକୁ। କାହା କଥା ସେ ଶୁଣେନି, ସମସ୍ତଙ୍କ ଉପରେ ହୁକୁମ ଚଳାଏ। ପୋଖରୀ କୂଳରେ ବସି ବହି ପଢ଼େ, କାରଣ ବଡ଼ ଲୋକମାନେ ଏହା ହିଁ ତ କରନ୍ତି। ଆଉ ବେଳେବେଳେ ମାଛ ବି ଧରେ, କାରଣ ବଡ଼ ଲୋକ ଧନୀ ଲୋକମାନଙ୍କର ସଉକ ଏଟା। ସେ ବି କରେ, କାରଣ ଗରିବ ଲୋକ ତାକୁ ବିଲକୁଲ ପସନ୍ଦ ନୁହଁ। ସେ ସବୁବେଳେ ଚାହୁଁଥିଲା କି ଯେମିତି ତାର ଦୁଇ ଝିଅ ଧନୀ ପରିବାରରେ ଖାନଦାନୀ ଘରେ ବାହା ହେଇଯାଇଛନ୍ତି, ସେମିତି ତାର ଦୁଇ ପୁଅ ପାଇଁ ବି ସେ ଖାନଦାନୀ ଘରୁ ଝିଅ ନେଇକି ଆସିବ ବୋହୂ ରୂପରେ। ହେଲେ ସମୟ ବିତି ଚାଲିଲା ଆଉ ଭାଗ୍ୟ ତା ପାଇଁ କିଛି ଅଲଗା ଲେଖିଥିଲା। ତା ବଡ଼ ପୁଅ ରମେଶ ତା ନିଜ ଇଚ୍ଛାରେ ବାହା ହେବ ବୋଲି କହିଲା ଆଉ ପସନ୍ଦ କରିନେଲା ଗୋଟିଏ ଗରିବ ଘରର ଝିଅକୁ। କୁସୁମକୁ ସେ ବାହା ହେବ ବୋଲି ଜିଦ୍ ଧରିଲା ଆଉ ତା ଜିଦ୍ ଆଗରେ ସମସ୍ତେ ହାର ମାନିଲେ। ସ୍ନେହଲତା ବି ଇଚ୍ଛା ନ ଥାଇକି ଏ ବାହାଘରରେ ରାଜି ହେଲା ଆଉ କୁସୁମ ପରି ଗୋଟିଏ ଗରିବ ଝିଅ ତା ଘରକୁ ବୋହୂ ହେଇକି ଆସିଗଲା। ଏବେ ସ୍ନେହଲତାର ମନ ଜମା ଖୁସି ନାହିଁ, କାରଣ ସେ କୁସୁମକୁ ତା ବୋହୂ ରୂପରେ ସ୍ୱୀକାର ହିଁ କରିପାରୁନି। କୁସୁମ ଗୋଟିଏ ବହୁତ ଭଲ ଝିଅ, ଭଲ ପାଠଶାଠ ପଢ଼ିଛି, ଗରିବ ଘରର ଝିଅ ହେଲେ ଭାରି ସ୍ୱାଭିମାନୀ। ସେ ବହୁତ ସୁନ୍ଦରରେ ତା ଘରକୁ ସମ୍ଭାଳୁଛି ଆଉ ଶାଶୁ ଶ୍ୱଶୁରଙ୍କୁ ବହୁତ ଯତ୍ନ ଆଉ ଆଦର ଆଉ ସମ୍ମାନ ଦେଉଛି। ହେଲେ ଏକଥା ବିଲକୁଲ ବି ବୁଝିବାକୁ ଚେଷ୍ଟା କରୁନାହାନ୍ତି ସ୍ନେହଲତା। ବୋଉ, ମୁଁ ଆଜି ତୁମ ପାଇଁ ବହୁତ ବଢ଼ିଆ ହାଲୱା ବନେଇଛି, ସୁଗର ଫ୍ରି ହାଲୱା। ବୋଉ, ତୁମକୁ ବହୁତ ଭଲ ଲାଗିବ। ଟିକେ ନେଇ ଆସିବି ପ୍ଲେଟ୍ରେ। ବାପାଙ୍କୁ ବହୁତ ପସନ୍ଦ ଆସିଲା ଆଉ ତାଙ୍କୁ ବି ବହୁତ ପସନ୍ଦ ଆସିଲା। ମୁଁ ନେଇକି ଆସୁଛି ବୋଉ, ତୁମେ ଟିକେ ଖାଇଦିଅ। ଆରେ ନା ନା, ଦରକାର ନାହିଁ, ଦରକାର ନାହିଁ, ମୁଁ ଖାଇବିନି। କ'ଣ ନାହିଁ, କ'ଣ ବନେଇ ଦେଉଛୁ? ଘରେ ତ ମୁଁ ଗୋଟେ ଚାକରାଣୀ ରଖିଛି ରୋଷେଇ କରିବା ପାଇଁ। ସହରରୁ ଆସୁଛି ଚାକରାଣୀ ରୋଷେଇ କରିବା ପାଇଁ। ତୋର କ'ଣ ଦରକାର ଚୁଲି ମୁଣ୍ଡିରେ ପଶିକି ରୋଷେଇ କରିବା ପାଇଁ? ସବୁ ମିଡ଼ିଲ୍ କ୍ଲାସ୍ ମେଣ୍ଟାଲିଟି, ସବୁ ଗରିବ ଲୋକଙ୍କ ମେଣ୍ଟାଲିଟି, ଆଉ କିଛି ନୁହଁ। ଯଦି ଘରେ ଚାକରାଣୀ ଅଛି ସବୁ କାମ କରିବା ପାଇଁ, ତ ନିଜେ କରିବାର କ'ଣ ଆବଶ୍ୟକ ଅଛି? କ'ଣ ଗୋଟେ ଚାଲିଛି ଏଠି ପାଲା? ମୁଁ କିଛି ବୁଝିପାରୁନି। ତୁ ଆସିଲା ଦିନଠୁ ଏ ଘରେ ସବୁ ଯାକ ଗରିବ ଘର ଭଳିଆ ହିଁ ହେଉଥାଉଛି। ମିଡ଼ିଲ୍ କ୍ଲାସ୍ ମେଣ୍ଟାଲିଟି ଧରିକି ବସିଛୁ ତୁ। ତୋ ରୋଷେଇ ବାସ ଦେଖୁଛି, କି ରୋଷେଇ କରୁଛୁ? ଆଳୁ ଚଟକା, ବାଇଗଣ ଭରତା, ହଁ, ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଏଗୁଡ଼ାକ ମୋତେ ବିଲକୁଲ ଭଲ ଲାଗୁନି। ଇଏ କ'ଣ? କିଛି ଷ୍ଟାଟସ୍ ନାହିଁ, କିଛି କ୍ଲାସ୍ ନାହିଁ। ଗରିବ ଘରୁ ଆସିଛୁ ବୋଲିକି କ'ଣ ଏ ଘରଟାକୁ ବି ସେମିତି ଚଳେଇବୁ ନା କ'ଣ? ଏସବୁ ଚାଲିବନି, ଚାଲିବନି, ମୋତେ ବିଲକୁଲ ପସନ୍ଦ ନାହିଁ। ତୋ ରୋଷେଇବାସ ଆଗ ବନ୍ଦ କର, କିଛି କରିବା ଦରକାର ନାହିଁ। ଘରେ ଚାକରାଣୀ ଥାଉ ଥାଉ ତୋର ଏ ଗରିବ ରନ୍ଧା କିଏ ଖାଇବ? କ'ଣ ଯାଦୁ ମନ୍ତ୍ର କରିଛି କେଜାଣି, ମୋ ସ୍ୱାମୀ ବି ଆ କଥାରେ ପଡ଼ିଗଲେଣି। ଦିନ ରାତି କହୁଛନ୍ତି କି ବୋଉ, ଆଳୁ ଭରତା ଭାରି ଭଲ ଲାଗିଲା, ଆଳୁ ବଡ଼ି ତରକାରୀ ଭାରି ଭଲ ଲାଗିଲା। ଓହୋ, ଏତେ ପଇସା ଗଣୁଛି ମୁଁ ମାସକୁ ମାସ ଚାକରାଣୀଙ୍କୁ ଦେବା ପାଇଁ, କ'ଣ ଏଇଥିପାଇଁ? ନା ନା, ଏସବୁ ଚଳିବନି, ବନ୍ଦ କର, ବନ୍ଦ କର, ମୋତେ ଜମା ଭଲ ଲାଗୁନି। ଏହି ରୂପରେ ସେ ସବୁବେଳେ ତାଙ୍କ ବୋଉଙ୍କ ସହିତ କଥାବାର୍ତ୍ତା କରୁଥାନ୍ତି, ମୁହଁ ମୁହଁରେ ତାକୁ କହୁଥାନ୍ତି ବାଧିଲା ପରି। ସମୟ ବିତି ଚାଲେ, ହେଲେ ବିଲକୁଲ ବି ବଦଳନ୍ତିନି ସ୍ନେହଲତା। ଆଜିକାଲି ବୋହୂର ପ୍ରଶଂସା ଓଡ଼ିଶା ପଡ଼ିଶାରେ ହେଉଥାଏ। ଏସବୁ ଦେଖିକି ଆହୁରି ବିଗିଡ଼ି ଯାଆନ୍ତି ସ୍ନେହଲତା। କ'ଣ ଗୋଟାଏ ଯାଦୁ ମନ୍ତ୍ର ଶିଖିଛି ଏ ଝିଅଟି, ସମସ୍ତଙ୍କୁ ନିଜ ହାତ ମୁଠାକୁ ନେଇଯାଉଛି। ଏସବୁ ଚଳିବନି, ଚଳିବନି, ମୋତେ ଏସବୁ ବିଲକୁଲ ପସନ୍ଦ ନୁହଁ, ବିଲକୁଲ ପସନ୍ଦ ନୁହଁ। ହଁ, ମୋତେ ଜମା ଭଲ ଲାଗୁନି। ଆକୁ ପୁରା ନିୟନ୍ତ୍ରଣରେ ରଖିବି। ଗରିବ ଘର ଝିଅଟା ଏ ଘରକୁ ଅକ୍ତିଆର କରିବ ନା କ'ଣ? ଏ ବଙ୍ଗଳାର ମାଲିକାଣୀ ମୁଁ। ସବୁ କଥାରେ ସେ କହୁଥାନ୍ତି କି ଏ ବଙ୍ଗଳାଟି ତାଙ୍କ ନାଁରେ ଅଛି, ଏ ବଙ୍ଗଳାର ମାଲିକାଣୀ ସେ। ବୋହୂ ବି ଶୁଣି ଶୁଣି ଚୁପ୍ ହେଇକି ରହୁଥାଏ, ଆଉ କ'ଣ ବା କହିବ? ଆଉ ସ୍ୱାମୀ ବି, ଓହୋ, ମଣିଷ କି ଭୁଲ କଲା କେଜାଣି ଏ ଘରଟା ଆ ନାଁରେ କରିକି। ଦିନ ରାତି 24 ଘଣ୍ଟା ଖାଲି କହୁଥାଉଛି ଏ ବଙ୍ଗଳାଟା ମୋ ନାଁରେ ଅଛି, ମୋ ନାଁରେ ଅଛି। ଓଡ଼ିଶା ପଡ଼ିଶାରେ ବି ସେ ତା ବୋହୂର କୂଟ ଖାଉଥାଏ, ତା ବୋହୂର ଚୁଗଲି କରୁଥାଏ, ତା ବୋହୂ ଭାରି ଦୁଷ୍ଟ ବୋଲି କହୁଥାଏ, ଆଉ ତା ସାଙ୍ଗମାନଙ୍କ ସହିତ ବି। ଓହୋ, କିଟି ପାର୍ଟି ଯିବାର ସମୟ ହେଇଗଲାଣି, ଯାଉଛି। ଆଜି ବଢ଼ିଆ ଦାମିକା ବନାରସୀ ଶାଢ଼ୀ ପିନ୍ଧିକି ଯିବି କିଟି ପାର୍ଟିରେ, ସମସ୍ତେ ଦେଖି ଜଳି ଯିବେ। ଆଜି ସେ ତା ସାଙ୍ଗ ଘରକୁ ଯାଇଥିଲା, କିଟି ପାର୍ଟି ଥିଲା। ଆସିଲା ବେଳେ ସେ ତା ସାଙ୍ଗକୁ କଥାବାର୍ତ୍ତା କଲାବେଳେ ତା ବୋହୂ ବିଷୟରେ ବହୁତ କୂଟ ଖାଏ, ଚୁଗଲି କରେ। ଓ କ'ଣ କହିବି, କ'ଣ କହିବି ନିରୁପମା, ଏମିତି ବୋହୂଟେ ଆସିଯାଇଛି ଘରକୁ। ଲୋ କ୍ଲାସ୍ ଘରର ଝିଅ, କିଛି ଜାଣିନି, ବଡ଼ ଲୋକି ଘରେ କେମିତି ରହିବେ କିଛି ଜଣା ନାହିଁ। ସେ ମୂର୍ଖ, ତା ପରିବାର ଲୋକେ ମୂର୍ଖ। କେମିତିଆ ବେଶଭୂଷା ଦେଖୁନ, କଟନ୍ ଶାଢ଼ୀ ଗୁଡ଼ାକ ପିନ୍ଧୁଛି। ମୋ ଘରର ଇଜ୍ଜତ ମହତ ସବୁ ତଳକୁ ପକେଇଦେଲା। କି ଝିଅଟାକୁ ପସନ୍ଦ କଲା ମୋ ପୁଅ କେଜାଣି, ମୋତେ ଜମା ଭଲ ଲାଗୁନି, ଜମା ଭଲ ଲାଗୁନି। ଏହିପରି ଭାବରେ ସେ ଅନେକ ଚୁଗଲି କଥା ଗୁଡ଼ାକ କୁହେ ତା ବୋହୂ ବିପକ୍ଷରେ। ଏସବୁ ଶୁଣି ତା ସାଙ୍ଗ ନିରୁପମା ତାକୁ କୁହେ, ଆରେ ସ୍ନେହଲତା, ତୁ ଯାହା ବି କହ, ତୋ ବୋହୂଟି ଭାରି ଭଲ। ସତରେ ତୁ ବୋଧେ ତାକୁ କ'ଣ ଭୁଲ ବୁଝିଛୁ କି କ'ଣ? ସେ ଝିଅଟି ଯେବେ ବି ମୋତେ ଦେଖା ହୁଏ, ମନ୍ଦିରରେ ପ୍ରାୟ ଦେଖା ହୁଏ, ଆଉ ମୋ ସହିତ କଥା ହେଲେ ଖାଲି ତୋର ପ୍ରଶଂସା ହିଁ କରେ। କେବେ ହେଲେ ତୋ ବିପକ୍ଷରେ କିଛି ବି କୁହେନି। କେବେ ହେଲେ ଗୋଟିଏ ବି କଥା ତୋ ନାଁରେ ସେ ମୋତେ କହିନି। ସବୁବେଳେ ପ୍ରଶଂସା ହିଁ କରିଛି। ମୁଁ ତ କହିବି ସ୍ନେହଲତା, ଏମିତି ବହୁତ ଭାଗ୍ୟରେ ଥିଲେ ହିଁ ମିଳେ। ଆମ ପଡ଼ିଶା ଘରେ ଦେଖୁନୁ କେମିତିଆ ବୋହୂମାନେ ଅଛନ୍ତି। ଓହୋ, ଇଏ କ'ଣ କହୁଛି? ସେଦିନ ତ ବହୁତ ବିରକ୍ତ ହେଇଯାଏ ସ୍ନେହଲତା। ଇଏ କ'ଣ ହେଇଗଲା? ସେ ତ ତା ବୋହୂର କୂଟ ଆଉ ଚୁଗଲି କରୁଥିଲା, ହେଲେ ତା ସାମ୍ନାରେ ନିରୁପମା ତା ବୋହୂର ହିଁ ପ୍ରଶଂସା କରିଦେଲା। ବିଲକୁଲ ଭଲ ଲାଗିଲାନି ସ୍ନେହଲତାକୁ। ଓହୋ, ଇଏ କ'ଣ ଜାଣିଛି ମୋ ବୋହୂର ଗୁଣ? ଗରିବ ଘରର ଝିଅ, କିଛି ଜାଣିନି, କିଛି ତାର ଷ୍ଟାଣ୍ଡାର୍ଡ଼ ବୋଲିକି ନାହିଁ, ଷ୍ଟାଟସ୍ ବୋଲିକି ନାହିଁ। କି ହଇରାଣ ହେଉଛି ମୁଁ ତା ପାଇଁ ବୋଲିକି, ଆଉ ଇଏ ମହାରାଣୀ ତାର ପ୍ରଶଂସା କରୁଛି। ପ୍ରଶଂସା ସେ ତ ସେମିତି ନାଟକ କରୁଛି, ଆଉ କ'ଣ ଗୋଟେ ମନ୍ତ୍ରତନ୍ତ୍ର ଜାଣିଛି କେଜାଣି, ସମସ୍ତଙ୍କୁ ହାତ ମୁଠାରେ କରିନେଉଛି। ଏବେ ମୋ ପଡ଼ିଶା ଘରର ଲୋକମାନଙ୍କୁ ବି ନିଜ ହାତ ମୁଠାକୁ କରିନେଲାଣି। କ'ଣ ଯେ କହିବି, ବଡ଼ ବିରକ୍ତ ଲାଗୁଛି ମୋତେ। ବହୁତ ବିରକ୍ତ ହେଇଯାଉଥାଏ ସ୍ନେହଲତା। ସେ ତ ଚୁଗଲି କରିବାକୁ ଆସିଥିଲା, ହେଲେ ଓଲଟା ତା ବୋହୂର ପ୍ରଶଂସା ତାକୁ ଶୁଣିବାକୁ ମିଳୁଛି। ହେଲେ ସେ କ'ଣ ଚୁପ୍ ରହିବା ଲୋକ କି? ସେ ସଙ୍ଗେ ସଙ୍ଗେ ଆଉଥରେ କହିବାକୁ ଲାଗେ, ଆରେ ଆରେ, ତୁ କିଛି ଜାଣିନୁ ନିରୁପମା, ତୁ ତ ଭାରି ଭୋଲି ଭାଲି ନା, ସେଥିପାଇଁ କହୁଛି। ଜାଣିଛୁ କ'ଣ କହିବି, ମୋ ବୋହୂର ଭଉଣୀ ଆସିଛି, ସାନ ଭଉଣୀ ଆସିଲାଣି 7-8 ଦିନ ହେଲାଣି, ଘରେ ଦହି ଭଳିଆ ଜମିକି ରହିଛି, ଯିବାର ନାଁ ହିଁ ନେଉନି। କ'ଣ ଗୋଟେ ପରୀକ୍ଷା ଅଛି ତାର ସହରରେ, ସେଥିପାଇଁ ବୋଲି ଆମ ଘରକୁ ଆସିଛି। କ'ଣ କହିବି, କ'ଣ କହିବି, 2 ଜଣ ଯାକ କ'ଣ କଥା ହେଉଥାଉଛନ୍ତି କେଜାଣି, ମୋ ନାଁରେ ହିଁ କୁଟ ଖାଉଥିବେ, ଆଉ କ'ଣ କରୁଥିବେ କି? ଭଲ ଭାବରେ ଜାଣିଛି ମୁଁ ଏମିତି ଲୋକଙ୍କ କଥା। ଏବେ ତ ତା ଭଉଣୀ ଆସିକି ଏତେ ଦିନ ହେଲାଣି, ଦେଖିବୁ ରହ, ଧୀରେ ଧୀରେ ତା ଅଂଶ ବଂଶ ଲୋକଙ୍କୁ ଆଣିକି ଏଠି ରଖିବ। ତା ଘର ଲୋକେ ଆସି ମୋ ଘରେ ରହିବେ। ଏଡ଼େ ବଡ଼ ବଙ୍ଗଳା, ଯେଉଁ ବଙ୍ଗଳାଟା କି ମୋ ନାଁରେ ଅଛି, ମୋ ନାଁରେ ଅଛି, ସେ ବଙ୍ଗଳାର ମାଲିକାଣୀ ହେବାକୁ ଚେଷ୍ଟା କରୁଛି ସେ। ସ୍ନେହଲତା ନିଜ ବୋହୂର ପ୍ରଶଂସା ଶୁଣି ତ ବିରକ୍ତ ହୋଇଯାଇଥାଏ। ସେଥିପାଇଁ ସେ ଜାଣିଶୁଣି ଆହୁରି ଅନେକ ଗୁଡ଼ାଏ କଥା କହୁଥାଏ ତା ବୋହୂ ବିରୋଧରେ। ହେଲେ ନିରୁପମା ଠିକ୍ ଭାବରେ ବୁଝିଥାଏ, ଠିକ୍ ଭାବରେ ଚିହ୍ନିଥାଏ କୁସୁମକୁ। ଭାରି ଭଲ ଝିଅଟି କୁସୁମ, ଏ ମୂର୍ଖିଣୀ ହିଁ ତାକୁ ଚିହ୍ନି ପାରୁନି। ଭଗବାନ ଏତେ ଭଲ ବୋହୂଟେ ଦେଇଛନ୍ତି, ହେଲେ ଏ ମୂର୍ଖିଣୀ ତାକୁ ଜମା ଚିହ୍ନି ପାରୁନି କି ଜାଣିପାରୁନି। କ'ଣ ଯେ କହିବି, ଛାଡ଼, ଯାହା କହୁଛି କହୁଥାଉ। ଏମିତି ଲୋକ ତ କହିଲେ ହିଁ ବୁଝିବେନି, କହିକି ବି କି ଲାଭ? ନିରୁପମା ସବୁ ବୁଝୁଥାଏ, ହେଲେ ମୂର୍ଖ ସ୍ନେହଲତା ସେ କିଛି ବି ବୁଝିପାରୁନଥାଏ। ଆଉ ସେଦିନ ତାକୁ ବଡ଼ ରାଗ ଲାଗେ। ଏ ମୂର୍ଖ ପଡ଼ୋଶିନୀ ମୋ ବୋହୂକୁ ଚିହ୍ନି ପାରିଲାନି, ଆଉ ପ୍ରଶଂସା କରୁଛି ମୋ ବୋହୂର। ଇଏ ଯଦି 2-4 ଜଣଙ୍କ ଆଗରେ ଏମିତି ପ୍ରଶଂସା କରୁଥିବ, ତାହେଲେ ତାକୁ ସମସ୍ତେ ଭଲ ବୋଲି କହିବେ। ସେ ବିରକ୍ତ ହୋଇ ନିଜ ଘରକୁ ଯାଏ। ନିଜ ଘରକୁ ଗଲା ପରେ ସେ ଖୁସୁର ଫୁସୁର ଶବ୍ଦ ଶୁଣେ। ତା ବୋହୂ ଆଉ ତା ବୋହୂର ଭଉଣୀ କ'ଣ କଥାବାର୍ତ୍ତା ହେଉଛନ୍ତି ରୋଷେଇ ଘରେ। ନିଶ୍ଚୟ ମୋରି ବିଷୟରେ କଥା ହେଉଥିବେ, ଆଉ କାହା ବିଷୟରେ କଥା ହେଉଥିବେ? ଭଲ ଭାବରେ ଜାଣିଛି, ଛୋଟ ଲୋକ ଘରର ଝିଅ, ଷ୍ଟାଣ୍ଡାର୍ଡ଼ ନାହିଁ, ଆଉ କ'ଣ କରିବେ କି? ମୋତେ ଦେଖି ହିଂସା ହେଉଛନ୍ତି, ଜଳି ଯାଉଛନ୍ତି। ଏଡ଼େ ବଡ଼ ଘର, ହଁ ଏଡ଼େ ବଡ଼ ଘର ଯେ ମୋ ନାଁରେ ଅଛି, ଏଡ଼େ ବଡ଼ ବଙ୍ଗଳାର ମାଲିକାଣୀ ନା ମୁଁ, ଜଳିବେନି ତ ଆଉ କ'ଣ କରିବେ? ଦେଖ ତ, ତା ଭଉଣୀକୁ ଡାକିକି ଏତେ ଦିନ ହେଲାଣି ଏ ଘରେ ଦହି ଭଳିଆ ଜମେଇଛି, ମୋତେ ଜମା ଭଲ ଲାଗୁନି। କ'ଣ କଥା ହେଉଛନ୍ତି ଟିକେ ଯାଇକି ଶୁଣେ। ସେ କାନ୍ଥ ପାଖରେ ଲୁଚିକି ଦୁଇ ଭଉଣୀଙ୍କ କଥା ଶୁଣୁଥାନ୍ତି। ଏପଟେ କୁସୁମ ଆଉ ପ୍ରଥା କଥା ହେଉଥାନ୍ତି। ପ୍ରଥା ବହୁତ ରାଗି ଯାଇଥାଏ ତା ଶାଶୁମାର ବ୍ୟବହାରରେ। ଅପା, ଇଏ କ'ଣ? ତୋ ଶାଶୁମାଙ୍କର କ'ଣ ଟିକେ ବୁଦ୍ଧି ବିବେକ ବୋଲି କିଛି ନାହିଁ? ଛି ଛି, କେମିତି କଥାବାର୍ତ୍ତା କରୁଛନ୍ତି ସେ। ମୁଁ ଯଦି ଜାଣିଥାନ୍ତି ତାହେଲେ କେବେ ବି ତୋ ଘରକୁ ଆସିନଥାନ୍ତି। ଏ ପରୀକ୍ଷାଟା ଅଛି ବୋଲିକି ରହିଛି, ନହେଲେ ମୁଁ ବିଲକୁଲ ରହିନଥାନ୍ତି ଅପା, ମୁଁ ପଳେଇ ଯାଇଥାନ୍ତି ଘରକୁ। ଛି, କେମିତି କଥା ସେ କହୁଛନ୍ତି ତୋତେ, କେମିତି ବ୍ୟବହାର ଦେଖାଉଛନ୍ତି ଅପା, ଟିକେ ହେଲେ ସମ୍ମାନ ନାହିଁ। ଏଡ଼େ ସୁନ୍ଦରରେ ତୁ ତାଙ୍କୁ ଯାଇକି ପଚାରୁଛୁ କ'ଣ ଖାଇବ ମା, କ'ଣ ଦେବି କି, କ'ଣ କରିବି କି? ହେଲେ ଏ ଦୁଷ୍ଟ ବୁଢ଼ୀ, ଏ ଦୁଷ୍ଟ ବୁଢ଼ୀ କେତେ କଥା କହୁଛନ୍ତି, କେତେ ଉଲ୍ଟା ପୁଲ୍ଟାରେ ଜବାବ ଦେଉଛନ୍ତି। ମୋତେ ଜମା ଭଲ ଲାଗୁନି ଅପା, ଏସବୁ ତୁ କାହିଁକି ଶୋଉଛୁ କହିଲୁ? ହଁ, ଆମ ଘରେ, ଆମ ଗାଁରେ କେହି ବି ତୋ ସହିତ ଏମିତି କଥାବାର୍ତ୍ତା କରୁନଥିଲେ। ସମସ୍ତେ ସମ୍ମାନ ଦେଇକି କଥାବାର୍ତ୍ତା କରୁଥିଲେ, କେତେ ସ୍ନେହ କରୁଥିଲେ ତୋତେ। ଏତେ ବୁଦ୍ଧିମାନ ତୁ, ଏତେ ପାଠଶାଠ ପଢ଼ିଛୁ, ଆଉ ଏ ବୁଢ଼ୀର, ଏ ମୂର୍ଖ ବୁଢ଼ୀର କଥା ଗୁଡ଼ାକ ଶୁଣୁଛୁ? ନାଇଁ ଅପା, ମୋତେ ଏସବୁ ବିଲକୁଲ ଭଲ ଲାଗୁନି। ସେ ଯେମିତି କଡ଼ା କଥା କହୁଛନ୍ତି, ତୁ ବି ଠିକ୍ ତାଙ୍କୁ ସେମିତି କଡ଼ା କଥା କହ, ଆଉ ତାଙ୍କୁ ଭଲରେ ଜବାବ ଦେ, ନହେଲେ ଦେଖିବୁ ତାଙ୍କ ମୁହଁ ବଢ଼ିଯିବ ପୁରା। ଆଉ ଅପା, ଇଏ କ'ଣ ସବୁ କଥାରେ ଖାଲି କହୁଥାଉଛନ୍ତି କି ଏ ଘର, ଏ ଘର ମୋ ନାଁରେ ଅଛି, ଏ ବଡ଼ ବଙ୍ଗଳାଟି ମୋ ନାଁରେ ଅଛି। ଆରେ କିଏ କହିଲା କି ଆମ ନାଁରେ ଅଛି ବୋଲି? ହଁ, ଏମିତି ବ୍ୟବହାର ଦେଖାଉଛନ୍ତି ଯେମିତି ମୁଁ ତାଙ୍କ ଘରକୁ କିଡ଼ନାପ୍ କରିକି ଏ ବଡ଼ ବଙ୍ଗଳାଟା ମୋ ମୁଣ୍ଡରେ ଧରିକି ପଳେଇବି ଗାଁକୁ। ଆରେ ଆରେ, ରହ ରହ, କାହିଁକି ଏତେ ରାଗୁଛୁ? ଆଉ ଏମିତି ଶବ୍ଦ କ'ଣ ପାଇଁ କହୁଛୁ? ତୁ ତାଙ୍କୁ ବୁଢ଼ୀ ବାଲି କାହିଁକି କହୁଛୁ କହିଲୁ? ଏ ତ ବହୁତ କଦର୍ଯ୍ୟ ଭାଷା, ମୋତେ ବିଲକୁଲ ଭଲ ଲାଗେନି। ଆମ ବାପା ମା କେବେ ବି ଶିଖେଇ ନାହାନ୍ତି ବଡ଼ମାନଙ୍କୁ ଏମିତି ଅସମ୍ମାନଜନକ କଥା କହିବା ପାଇଁ। ଦେଖ ପ୍ରଥା, କ'ଣ କରିବା, କିଛି ଲୋକ ସେମିତି ହିଁ ଥାଆନ୍ତି। କେତେ କ'ଣ କଲେ ବି ସେମାନଙ୍କ ମନ ବଦଳେନି, ସେମାନେ ଭଲ ପାଆନ୍ତିନି। କ'ଣ କରିବା, ସେ ଭଲ ପାଇବେନି, ତାଙ୍କ ମନ ବଦଳିବନି। ସେ ମୋତେ ଭଲ ପାଆନ୍ତିନି ତ ସେ ମୋ ସହିତ ଭଲ ବ୍ୟବହାର କେମିତି କରିବେ? ତାଙ୍କୁ ମନେ ମନେ ଲାଗେ କି ମୁଁ ତାଙ୍କ ପୁଅକୁ ତାଙ୍କଠୁ ଛଡ଼େଇ ନେଉଛି, ତାଙ୍କ ପୁଅକୁ ଗୋଲାମ କରିଦେଇଛି। ଜାଣିଛି ସେ କେବେ ବି ଠିକ୍ ହେବେନି, କିନ୍ତୁ ମୁଁ ବି ତାଙ୍କୁ କିଛି କହିବିନି। କ'ଣ କହିବି ତୁ କହୁନୁ? ତାଙ୍କେ ଯେମିତି କଡ଼ା ଶବ୍ଦ କହୁଛନ୍ତି, ସେମିତି ଯଦି ମୁଁ ତାଙ୍କୁ କହିବି ତ ତାଙ୍କ ଅବସ୍ଥା କ'ଣ ହେବ କହିଲୁ? ତୁ କ'ଣ ଜାଣିନୁ କି କଡ଼ା ଶବ୍ଦ ନିଆଁ ଭଳିଆ ସବୁ କିଛି ଜଳେଇ ଦିଏ? ତାଙ୍କ କଡ଼ା କଥାରେ ମୋ ମନରେ କେତେ କଷ୍ଟ ହେଉଛି, କେତେ ଆଘାତ ହେଉଛି, ଆଉ ମୁଁ ଯଦି ସେମିତି ତାଙ୍କୁ କଡ଼ା କଥା କହିବି ତ ଭାବ ତାଙ୍କ ଅବସ୍ଥା କ'ଣ ହେବ। ନାଇଁ ନାଇଁ, ଏ ବୟସରେ ମୁଁ ତାଙ୍କୁ କଷ୍ଟ ଦେଇପାରିବିନି। ଅବଶ୍ୟ ତାଙ୍କ ମନ ଏତେ ଖରାପ ନୁହଁ। ତୁ ତାଙ୍କ ପ୍ରତି ଏମିତି ଅସମ୍ମାନଜନକ କଥା କହନା, ଛାଡ଼ିଦେ। ସେ ଯଦି ଶୁଣୁନାହାନ୍ତି ତ ନ ଶୁଣନ୍ତୁ, ତାଙ୍କ ଇଚ୍ଛା, କିଛି କଥା ନାହିଁ। ପ୍ରଥା ଦେଖ, ସେ ଯେମିତି ବ୍ୟବହାର କରୁଛନ୍ତି, ଯଦି ସେମିତି ବ୍ୟବହାର ମୁଁ ବି କରେ ତାହେଲେ ଘରଟି ଭାଙ୍ଗିଯିବ। ନା, ମୁଁ ସେମିତି ହେବାକୁ ଦେଇପାରିବିନି। ତାଙ୍କ ଇଚ୍ଛା, ସେ ଯାହା କରୁଛନ୍ତି କରନ୍ତୁ, ହେଲେ ମୋ ପାଖରେ ବହୁତ ଧୈର୍ଯ୍ୟ ଅଛି। ହେଲେ ଅପା, ଏଥିରେ ତ ସେ ତୋତେ ବହୁତ ହଇରାଣ କରିବେ। ଆରେ କରୁଥାନ୍ତୁ, ମୁଁ ତାଙ୍କର କୌଣସି କଥାକୁ ମନକୁ ନିଏନି। ଆଉ ତାଙ୍କ କଥା ଛାଡ଼, ଯଦି ଜଣେ କିଏ ଶୁଣୁନାହାନ୍ତି ତ ତାଙ୍କ ବିଷୟରେ ଚୁଗଲି କରିବା ବିଲକୁଲ ଭଲ ନୁହଁ, ହେଲା ନା? ଚାଲ ଆମେ ଆମ କାମ କରିବା। ଆଉ ତୋର ପରୀକ୍ଷା ଅଛି ନା, ତୁ ସେଥିରେ ମନ ଦେ, ମୁଁ ଜାଣିଛି ତୁ ଭଲ କରିବୁ। ଇଏ କ'ଣ ଶୁଣିନେଲେ ସ୍ନେହଲତା? ସ୍ନେହଲତା ତ ଭାବୁଥିଲେ କି ଗରିବ ଘର ଝିଅ ଆଉ ତାଙ୍କୁ ତାଙ୍କୁ ଲୁଟିବାକୁ ଆସିଛି, ହଇରାଣ କରିବାକୁ ଆସିଛି। ହେଲେ ଆଜି ତାଙ୍କ ଆଖି ଖୋଲିଗଲା ତାଙ୍କ ବୋହୂର କଥା ଶୁଣି। କୁସୁମ ତାଙ୍କ ବିପକ୍ଷରେ କିଛି ବି କହୁନଥିଲା, ଆଉ ଯଦି କେହି ତାଙ୍କ ବିପକ୍ଷରେ କହୁଥିଲା ତାହେଲେ ସେ ତାହାକୁ ଭଲରେ ଉତ୍ତର ବି ଦେଉଥିଲା। ଏସବୁ ଦେଖିକି ତାଙ୍କ ମନ ପୁରା ବଦଳିଗଲା। ସେଦିନଠୁ ପଶ୍ଚାତାପରେ ସେ ଭରି କଲେ। ତାଙ୍କୁ ନିଜ ବ୍ୟବହାର କଥା ମନେ ପକାଇ ବହୁତ ଲାଜ ଲାଗିଲା। ଧୀରେ ଧୀରେ ସେ ବଦଳିବାକୁ ଲାଗିଲେ। ଏଥର ସେ ନିଜ ବୋହୂକୁ ବହୁତ ସ୍ନେହ କରୁଥିଲେ, ସମ୍ମାନ ଦେଉଥିଲେ, ଆଉ ନିଜକୁ ବହୁତ ଭାଗ୍ୟବାନ ବୋଲି ଭାବୁଥିଲେ କି ଏମିତି ସୁନ୍ଦର ବୋହୂଟେ ତାଙ୍କୁ ମିଳିଛି। ଏଥର ସେ ବହୁତ ଖୁସିରେ ଥିଲେ। ଏଡ଼େ ବଡ଼ ବଙ୍ଗଳାର ମାଲିକାଣୀଙ୍କ ମନ ବି ଏବେ ବହୁତ ବଡ଼ ହେଇଯାଇଥିଲା।